Hello everyone, welcome back to SR Education. ତ +2 ନାମ ଲେଖାକୁ ନେଇ ଆସିଛି ବଡ଼ ଖବର, ଯାହାକି ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ। ତ ଆବେଦନ ପ୍ରକ୍ରିୟାକୁ, ଯାହାକି ଥିଲା ଲାଷ୍ଟ ଥିଲା 6 ତାରିଖ, ତାକୁ 12 ଯାଏଁ ଘୁଞ୍ଚିଲା +2 ଆବେଦନ ପ୍ରକ୍ରିୟା। ସବୁଠୁ ବଡ଼ କଥା ହେଲା, ଆବେଦନ ପ୍ରକ୍ରିୟାକୁ ଘୁଞ୍ଚା ଯାଇଛି। ତା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଭିଡ଼ିଓରେ ମୁଁ କହିବି। ତ ଆଉ କ'ଣ ରହିଛି? 20ରେ ପ୍ରକାଶ ପାଇବ ମେଧା ତାଲିକା। ଆଗରୁ ଥିଲା ତା ପୂର୍ବରୁ, ଏବେ ଏଇଟା 18 ଜାଗାରେ 20ରେ ପ୍ରକାଶ ପାଇବ। ଆଉ 22ରୁ 27 ଯାଏଁ ପ୍ରଥମ ପର୍ଯ୍ୟାୟ ନାମ ଲେଖା। ସବୁ ପ୍ରୋସେସିଂ ପୁରା ଲେଟ୍ ହେଇଯାଇଛି ଆଉ ଚେଞ୍ଜେସ୍ ହେଇଯାଇଛି। କ'ଣ ରହିଛି ଦେଖନ୍ତୁ ଖବରକାଗଜରେ ପ୍ରଥମେ, ତାପରେ ଡିଟେଲ୍ସ ଯାହା ଅଛି କହିବି। ତ ଭିଡ଼ିଓକୁ ପ୍ରଥମରୁ ସ୍କିପ୍ କରିବାନି, ଶେଷ ପର୍ଯ୍ୟନ୍ତ ଦେଖିବା, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ +2 ପ୍ରଥମ ବର୍ଷ ଏକାଦଶ ନାମଲେଖା ସୂଚୀରେ ପରିବର୍ତ୍ତନ ହୋଇଛି। ତ ଆସନ୍ତା 6 ତାରିଖ ବଦଳରେ 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ ବିଦ୍ୟାର୍ଥୀ। ସେହିପରି ଏ ମଧ୍ୟ samsodisha.gov.inରେ ତା'ର ନୋଟିଫିକେସନ୍ ଆସିଯାଇଛି। ଯେଉଁମାନେ, କାରଣ ଏଇଟା ଯେଉଁ ରହିଛି କ'ଣ ପାଇଁ, କିଛି ପିଲାଙ୍କର ଯେଉଁମାନେ ମାର୍କ ବଢ଼ିବା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ମାର୍କ ମଧ୍ୟ ଆସିବ, ସେମାନେ ମଧ୍ୟ ଆପ୍ଲାଏ କରିବାର ସୁଯୋଗ ପାଇବେ। ତା ସହିତ ଦେଖନ୍ତୁ ନୋଟିସ୍ ରହିଛି କ'ଣ। ତା ପୂର୍ବରୁ ଆଉ ଟିକେ ଜିନିଷ ଦେଖିନେବା, କେତେ ପିଲା ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କଲେଣି। ଆମର ଟେନ୍ଥରେ ପାଖାପାଖି 5 ଲକ୍ଷ ପିଲା ପାସ୍ ଆଉଟ୍ ହେଇଥିଲେ। ଆହୁରି 12 ଦିନ ଅଛି। ବର୍ତ୍ତମାନ ସୁଦ୍ଧା 4,70,221 ଆପ୍ଲାଏ କରିସାରିଲେଣି, ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍। ଓକେ, ସେଥିରୁ ଫି ପେମେଣ୍ଟ କରିଛନ୍ତି ଫାଇନାଲ୍ କେତେ ନା 4,23,591। ଏତିକି ପିଲାଙ୍କର କମ୍ପ୍ଲିଟ୍ ହେଇଯାଇଛି ପ୍ରୋସେସ୍। ବାକି ଯେଉଁମାନଙ୍କର ଅଛି, ପ୍ରୋସେସ୍ ଅଛି। ତ ପୁଣି 12 ଦିନ ଯେତେବେଳେ ବଢ଼ିଛି, କ'ଣ ସବୁ ରିଜିନ୍ ନା ବହୁତ ସାରା କଲେଜରେ ସିଟ୍ ମଧ୍ୟ ବଢ଼ାଯାଇଛି। ଦେଖିବା କେଉଁ କେଉଁ ଡେଟ୍ରେ କ'ଣ ଡେଟ୍ ଚେଞ୍ଜେସ୍ ହେଇଛି, କେଉଁ ଡେଟ୍ରେ ଆପ୍ଲାଏ ହେବ, କ'ଣ ହେବ। ତ ବହୁତ ସାରା କଲେଜରେ କ'ଣ ହେଇଛି ନା ସିଟ୍ ଚେଞ୍ଜେସ୍ ହେଇଛି, ମାନେ ବଢ଼ିଛି। ଯେହେତୁ ପିଲା ସଂଖ୍ୟାକୁ ଦେଖି ବହୁତ ସାରା କଲେଜରେ ସିଟ୍ ମଧ୍ୟ ବଢ଼େଇ ଦିଆଯାଇଛି। ତାର ମଧ୍ୟ ନୋଟିଫିକେସନ୍ ଆସିଛି, କେଉଁ କଲେଜରେ କେତେ ସିଟ୍ ବଢ଼ିଛି, କ'ଣ ହେଇଛି, ସେଟାକୁ ମଧ୍ୟ ଆଉ ଥରେ ଆମେ ଦେଖିବା। ହେଲା, ଏଇଟା ଅଛି କ'ଣ ନୋଟିସ୍ ନା 29 ତାରିଖରେ ନୋଟିସ୍ ଆସିଲା, updation of revised timeline for e-admission in class XI SAMS portal। ମାନେ ରିଭାଇଜ୍ ଯେଉଁ ରହିଛି ଟାଇମ୍ ଲାଇନ୍, ଆପ୍ଲାଏ ପାଇଁ ଡେଟ୍ ବଢ଼ିଲା, ଯାହା ବି ଆପ୍ଲାଏ କରାଗଲା, ତାର ନୋଟିଫିକେସନ୍ ଏଇଟା ରହିଛି। ତ କ'ଣ ଚେଞ୍ଜେସ୍ ହେଇଛି ଦେଖନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେବେ ଥିଲା ନା 7/6/2024 11ଟାରୁ ଆରମ୍ଭ ହେଇଥିଲା। ଏଇଟା କଣ୍ଟିନ୍ୟୁ ଠିକ୍ ଅଛି। କିନ୍ତୁ ଲାଷ୍ଟ ଡେଟ୍ ଥିଲା କେତେ? 6। ଏଇଟା ବଦଳିକି ହେଇଛି କେତେ? 12/7, ଅର୍ଥାତ୍ 12 ତାରିଖ ଜୁଲାଇ 12 ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଆଉ publication of first merit list କେବେ ନା 20 ଜୁଲାଇ। ଏଇଟା 18 ଜୁଲାଇ ଥିଲା, ଏଥିରେ ଡିଲେ ହେଲା, ପୁଣି 20କୁ ଗଲା। ପୁଣି ତାଙ୍କର ଆଡ଼ମିସନ୍ ପାଇଁ ଥିଲା କେବେ? 18 ଥିଲା, 19ରୁ ଥିଲା 22, ଏଠି ହେଇଗଲା 22ରୁ 27। ଠିକ୍ ଅଛି। ଦେଖ, ଆଉ ଗୋଟେ କଥା, ଯେହେତୁ ଏଠୁ 22ରୁ 27 ହେଇଛି, 5 ଦିନ ଦିଆଯାଇଛି, ତ ଦେଖିବ ମେଜରିଟି ପିଲାଙ୍କର ଫାଷ୍ଟ ସିଲେକ୍ସନରେ ହିଁ ଆଡ଼ମିସନ୍ ପ୍ରୋସେସ୍ ହେଇଯିବ। କାରଣ ସେଥିପାଇଁ ସେମାନେ 5 ଦିନ ନେଇଛନ୍ତି, ଯେଉଁଟା ଫଳରେ କ'ଣ ହେବ ନା ଏଇଟା ପୁରା ସ୍ମୁଥଲି ବହୁତ ସାରା ପିଲା ରହିଯିବେ, ଆଡ଼ମିସନ୍ ପ୍ରୋସେସ୍ ହେଇଯିବ। ଠିକ୍ ଅଛି। ସିଏ ଅପଡ଼େଟ୍ ମଧ୍ୟ ହେଇଯିବ, 22ରୁ 29 ମଧ୍ୟରେ ତାଙ୍କର ଡାଟା ଅପଡ଼େଟ୍ ହେଇଯିବ। ସ୍ଲାଇଡ୍ ଅପ୍ ଯିଏ ଯାହା କରିବା କଥା, ସେମାନେ 22ରୁ 30 ଭିତରେ କରିଦେବେ। ପବ୍ଲିକେସନ୍ ଅଫ୍ ସେକେଣ୍ଡ ଲିଷ୍ଟ ଆସିବ 5 ଅଗଷ୍ଟ। ଅଗଷ୍ଟ 1ରୁ କ୍ଲାସ୍ ହେବାର ଥିଲା, ସେକେଣ୍ଡ ସିଲେକ୍ସନ୍ ଆସିବ 5 ଅଗଷ୍ଟ। ସେ 7ରୁ 10, 3 ଦିନ ଭିତରେ ଆପ୍ଲାଏ ଆଡ଼ମିସନ୍ କରିନେବେ। ତାପରେ ସେମାନେ ସ୍ପଟ୍ ସିଲେକ୍ସନ୍ ଅଛି କେବେ ନା 20/8। ତ କିନ୍ତୁ କ୍ଲାସ୍ ଚାଲିବ ଏଇଟା କେତେ ନା 1/8ରୁ କ୍ଲାସ୍ ଚାଲିବ। କ୍ଲାସ୍ ଚାଲିବାରେ କିଛି ହେବନି, ତା ପ୍ରୋସେସ୍ ଭିତରେ ଆଡ଼ମିସନ୍ ଯାହା ଚାଲିବା ଚାଲିବ। 1/8ରୁ କିନ୍ତୁ କ୍ଲାସ୍ ଆରମ୍ଭ ହେଇଯିବ। ଠିକ୍ ଅଛି। ତ ଏତିକି ଥିଲା ଅପଡ଼େଟ୍। ତ କେଉଁ କେଉଁ କଲେଜରେ ସବୁ ସିଟ୍ ବଢ଼ିଛି, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଧର କରିବାକୁ ଯାଉଛନ୍ତି, ଯେଉଁ ଯେଉଁ କଲେଜରେ ସିଟ୍ ବଢ଼ିଛି। ଦେଖିନିଅ ତୁମ ନିୟରେଷ୍ଟ କଲେଜ କେଉଁଠି ବଢ଼ିଛି। ମୁଁ ଟେଲିଗ୍ରାମରେ ପୁରା PDF share କରିଦେଉଛି, କେଉଁ କଲେଜରେ କେତେ ସିଟ୍ ବଢ଼ିଛି। ଓକେ, ତୁମେ ସେଇ ଅନୁସାରେ ଟେଲିଗ୍ରାମରେ ଜଏନ୍ କରିଯାଅ ଆଉ ଭିଡ଼ିଓଟା ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର, ଯାହାଫଳରେ ଯିଏ ଆଡ଼ମିସନ୍ କମ୍ ମାର୍କ ଅଛି କିନ୍ତୁ ମୁଁ ଆଡ଼ମିସନ୍ ପାଇବାକୁ ହିଁ ଭାବୁଛି, ମୋର ହେବନି, ମୁଁ ଆପ୍ଲାଏ କରୁନି, ତ ସେଇ ପାଖ କଲେଜରେ କରିବ ଯେଉଁଠି ତୁମର ସିଟ୍ ବଢ଼ିଛି। ଗୋଟେ ଗୋଟେ ଜାଗାରେ 256 ସିଟ୍ ହେଇଯାଇଛି। ଯେଉଁଠି 128 ଥିଲା, ସେଇଠି 256 ହେଇଛି। ଏତେ ଏତେ ସିଟ୍ ବି ବଢ଼ିଛି। ଓକେ, ଠିକ୍ ଅଛି, ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା, ଯାହାଫଳରେ ସବୁ ପିଲା ଏ ଭିଡ଼ିଓ ଦେଖିପାରିବେ। ଓକେ, thank you, Jay Shriram.